ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏ ଅମୃତ ମହୋତ୍ସବ ଦେଶ ପାଳନ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ଦେଶ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମଗ୍ର ଦେଶରେ ଇଏ 9 ଅଗଷ୍ଟରୁ ଇଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ଆଜି ସେହି ପ୍ରକ୍ରିୟା କ୍ରମରେ ଭୁବନେଶ୍ୱରରେ ଆଜି 1 କିଲୋମିଟର ଲମ୍ବର ଏକ ତିରଙ୍ଗା ଯାତ୍ରା ଆରମ୍ଭ କରୁଛି ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରୁ। ଇଏ ଇଏ ଯେଉଁ ଅମୃତ ମହୋତ୍ସବର ପାଳନ ଅବସରରେ ଆମେ ଯେଉଁ ଦୀର୍ଘ ସ୍ୱାଧୀନତା ସଂଗ୍ରାମ ହୋଇଥିଲା ସେ ସଂଗ୍ରାମୀମାନଙ୍କ ଠାରୁ ଆମେ ତାଙ୍କଠୁ ସାହସ ନେବା, ପ୍ରେରଣା ପାଇବା ଏବଂ ସଂକଳ୍ପ ନେବା ଯେ ଆଗାମୀ 25 ବର୍ଷ ଯେଉଁ 100 ବର୍ଷ ପୂର୍ତ୍ତି ହେବ ସେ ସମୟରେ ଦେଶକୁ ବିଶ୍ୱର 1 ନମ୍ବର ରାଷ୍ଟ୍ର ରୂପରେ ପରିଣତ କରିବା ଏବଂ ଆତ୍ମନିର୍ଭର ଭାରତ କରିକି ଇଏ ବିଶ୍ୱଗୁରୁ ହେବାର ଇଏ ହେଉଛି ସଂକଳ୍ପର ଦିନ। ଯୁବକମାନେ ବିଶେଷ କରି ଯୁବପିଢ଼ି ଇଏ ସଂକଳ୍ପ ନେଉଛନ୍ତି ତିରଙ୍ଗା ଯାତ୍ରା ମାଧ୍ୟମରେ। ଆଉ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ 13 ତାରିଖରୁ ସମସ୍ତେ ଘରେ ତିରଙ୍ଗା ଉଡ଼େଇବା ପାଇଁ। ଦେଖନ୍ତୁ ନିଶ୍ଚିତ ରୂପେ ଇଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି ଏଥିରେ ବିଭିନ୍ନ ପ୍ରକାର ସର୍ଭେ ଆସିବ, କିନ୍ତୁ ଆଜିର ଦିନରେ ଆମେ କେବଳ ଦେଶ ଏବଂ ଆମ ରାଷ୍ଟ୍ରୀୟତା ଜାତୀୟତା ବିଷୟରେ ଚିନ୍ତା କରୁଛୁ। କିଏ ନମ୍ବର 1 ହେଲା କିଏ ନମ୍ବର 2 ହେଲା ସେଥିରେ ଆମର ଜାୟଜ ନାହିଁ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ତାକୁ ସମଗ୍ର ଦେଶବାସୀ ମାନିବା ଦରକାର, ପାଳନ କରିବା ଦରକାର। ନିଶ୍ଚିତ ରୂପେ ଇଏ ଦେଶବାସୀ ଏକମାତ୍ର ନେତା ଯିଏକି ଭାରତବର୍ଷକୁ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଅଗାଢ ପରିଶ୍ରମ କରୁଛନ୍ତି ଦେଶବାସୀ ତାଙ୍କ ପଛରେ ଅଛନ୍ତି। ଦେଖନ୍ତୁ ଭାରତବର୍ଷରେ ଦେଶ ଗୋଟିଏ ଆମର ଏଭଳି ଦେଶ, ଆମ ଦେଶ ଦେଶ ଯଦି ଠିଆ ହେବ ଆମେ ତା ଭିତରେ ସବୁ ପ୍ରଦେଶ ଠିଆ ହେବା, ତେଣୁ ଦେଶର ବିଷୟ ଆଜି ଦିନରେ ଚିନ୍ତା କରିବାର ଅଛି।